टाइम ओवर धन्यवाद। प्रणाम एठारे उपस्थित समस्त अभिनव सुरभि कार्यक्रम ए अगणक सुस्वागत। कृष्ण कళର देश उत्कल आम लोककला आज्ञा हाँ आम ओडिशार लोककला आमर गर्व और गौरव जहाँ कहे ओडिया कथा। धन्यवाद धन्यवाद।
ଅନେକ ଆନନ୍ଦର ଅନେକ ଆତଙ୍କର ଅନେକ ଛାସର ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ଶ୍ରୀମନ୍ଦିର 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 ବାର ମାସରେ 13 ପର୍ବ ଅକ୍ଷୟ ତୃତୀୟରେ ଧାନ ବୁଣା ମାଣବସା ଗୁରୁବାର ରଜ ପର୍ବ ଦୋଳ ପୂର୍ଣ୍ଣିମା ଧର୍ମପଦ ଏକ ଅମର ଶିଳ୍ପୀ ଯିଏ କଣ ବୟସରେ କୋଣାର୍କ ମନ୍ଦିରର ମୁଣ୍ଡି ମାରିବା ପାଇଁ ନିଜ ପ୍ରାଣକୁ ଝାସ ଦେଇ ସୃଷ୍ଟି କରିଥିଲେ ଏକ ନୂଆ ଇତିହାସ। ଆମ ଇତିହାସ ଗାଉଛି ବୀରତ୍ୱର ଗାନ। ମହାନ ଯୋଦ୍ଧାମାନଙ୍କର ସାହସ ଆଜି ମଧ୍ୟ ଆମକୁ ଗର୍ବିତ କରେ। ଯେଉଁ ମାଟିରେ ରକ୍ତ ଝରିଥିଲା ସ୍ୱାଧୀନତା ପାଇଁ ସେହି ମାଟି ହେଉଛି ଓଡ଼ିଶା, ଆମ ମାତୃଭୂମି। ଏହି ଗୌରବମୟ ଭୂମିକୁ ନମନ କରିବା ଆଉ ଗାନ କରିବା ସମୃଦ୍ଧ ଓଡ଼ିଶା ଓ ଲୋକକଳାର ଗାଥା। ଆମର ଭବିଷ୍ୟତ। ଚାଲନ୍ତୁ ନା ଏହି ପରିପ୍ରେକ୍ଷୀରେ ସ୍ୱାଗତ କରିବା ଆମ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ ହେବାକୁ ଯାଉଥିବା ଏକ ସୁନ୍ଦର ସମ୍ବଲପୁରୀ ନୃତ୍ୟ, ଯାହାକୁ ପରିବେଷଣ କରୁଛନ୍ତି ଅନିତା, ସ୍ୱର୍ଣ୍ଣପ୍ରଭା, ତୁଳସୀ, ବର୍ଷା, ପୂର୍ଣ୍ଣିମା ଓ ପ୍ରିୟଦର୍ଶନୀ। ଆସନ୍ତୁ ନା ଜୋରଦାର କରତାଳି ସହ ସେମାନଙ୍କୁ ସ୍ୱାଗତ। Nachi
ओडिशा मो जन्म भूमि ओडिशा मामा ओडिशा पाई जीवन दबा रखिबा तारा सबूता छुआ हमें खती ओडिया हम भाषा देश विदेश बेस ख्याति अर्जन करुवा ओडिशा अधिक समृद्ध करुछन्ति एठार बसवास करुवा अनुसूचित जाति जनजातिर आदिवासी एमानक चालीचलन सामाजिक जमीन संस्कृति को पाखु देखिबा और एहाको लोकंक निकटरे पहुंचाइबा लागि देश विदेशर लोके एठाउछन्ति जगन्नाथ
ଆକାଶ ପଡୁଛି ଖସି ଫାଟି ଯାଏ ମାଟି ମହୋଦଧି ବହୁଛି ଅଧା ପିଟି ପିଟି टाइम